ଅଧରପଣା ଶ୍ରୀମନ୍ଦିର ଓ ରଥଯାତ୍ରା ପରମ୍ପରାର ଏକ ପ୍ରମୁଖ ନୀତି, ଯାହା ବାହୁଡ଼ା ଯାତ୍ରା ପରେ ଆଷାଢ଼ର ଶୁକ୍ଳ ଏକାଦଶୀ ତିଥିରେ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଅନୁଷ୍ଠିତ ହୋଇଥାଏ। ତେବେ ଚାଲନ୍ତୁ ମହାପ୍ରଭୁଙ୍କର ଏହି ପବିତ୍ର ଅଧରପଣା ଉପରେ କିଛି କବିତା ଆବୃତ୍ତି କରିବା। ସିଂହଦ୍ୱାରେ ଠିଆ ଆଜି ତିନି ଦିବ୍ୟ ରଥ, ସିଂହଦ୍ୱାରେ ଠିଆ ଆଜି ତିନି ଦିବ୍ୟ ରଥ, ଗୁଣ୍ଡିଚା ମନ୍ଦିରରୁ ଫେରିଛନ୍ତି ଶ୍ରୀ ଜଗନ୍ନାଥ। ସୁନାବେଶ ସରିଅଛି ତେଜି ଉପବାସ, ଆଜି ପରା ମହାପ୍ରଭୁଙ୍କର ଅଧରପଣା ଆସ। ତୁଣ୍ଡ ଯାଏଁ ଛୁଇଁଅଛି ତମ୍ବା ବର୍ଣ୍ଣହାଣ୍ଡି, ତୁଣ୍ଡ ଯାଏଁ ଛୁଇଁଅଛି ତମ୍ବା ବର୍ଣ୍ଣହାଣ୍ଡି, ଅମୃତର ସୁଗନ୍ଧରେ ମହକୁଛି ବେଦୀ। ଛେନା କ୍ଷୀର ରସ କଦଳୀ କର୍ପୂର ବାସ, ଗୋଲମରିଚ ଅଳେଇଚ କରେ ସୁବିକାଶ। ଅଧରରେ ବାଜିପଣା ଅମୃତ ପାଲଟେ, ଅଧରରେ ବାଜିପଣା ଅମୃତ ପାଲଟେ, ସେବକ ହାତରେ ମାଟି ହାଣ୍ଡି ଭାଙ୍ଗି ଫାଟେ। ଭକତଙ୍କ ପାଇଁ ନୁହେଁ ଏହି ଦିବ୍ୟଧାର, ଦୁଃଖୀ ପ୍ରେତ ଅଶରୀର ହୁଅନ୍ତି ଉଦ୍ଧାର। ରଥର ରକ୍ଷକ ଯେତେ ପାର୍ଶ୍ୱ ଦେବତା, ସଭିଙ୍କ ତୃଷ୍ଣା ମେଣ୍ଟାନ୍ତି ବିଶ୍ୱବିଧାତା। ଆପଣା ଅଧରୁ ପିଆଇ ଦିଅନ୍ତି ପାଣି, ଏତେ ବଡ଼ ଦୟାଳୁ କି ଅଛି ଆଉ ପୁଣି। ଧନ୍ୟ ତୁମ ମହାଲୀଳା ହେ ଜଗାନୟନ, ଅଧରପଣାରେ ତରୁ ଅଛି ତ୍ରିଭୁବନ। କିଏ ବୁଝିବ ହେ ପ୍ରଭୁ ତୁମର କରୁଣା, ଜଗତ ଉଦ୍ଧାରେ ତୁମ ଅଧରପଣା।